କୋଶ୍ଚିନ୍ଟି ହେଲା, ରଘୁବାବୁଙ୍କର ମାସିକ ଆୟ 5000 ଟଙ୍କା। ସେ ନିଜ ଆୟର 20% ବା ଶତକଡ଼ା 20 ଭାଗ ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ଏ କୋଶ୍ଚିନ୍ଟାକୁ ଆମେ କେମିତି କରିବା? ଆୟ ବ୍ୟୟର ଶତକଡ଼ାରେ ଆମର ଧାରା ଲେଖିବା। ରଘୁବାବୁଙ୍କ ମାସିକ ଆୟ 5000 ଟଙ୍କା। କୋଶ୍ଚିନ୍ଟି ହେଲା, ମଧୁବାବୁଙ୍କର ମାସିକ ଆୟ 5000 ଟଙ୍କା। ଆୟର 20% ଆମେ ସଞ୍ଚୟ କରନ୍ତି। ସଞ୍ଚୟ କରିବା ମାନେ କେତେ? ସମାନ 5000ର 20 ଶତକଡ଼ା, ମାନେ 5000 ଇଣ୍ଟୁ 20 ବିଭକ୍ତ 100। 20 ପଞ୍ଚା 100, କାଟିଲେ ଏଠି 5 ହେଲେ 1000। ଆମେ କେତେ ଟଙ୍କା ସଞ୍ଚୟ କଲେ? 1000 ଟଙ୍କା ରଘୁବାବୁ ସଞ୍ଚୟ କଲେ। ସରି, ମୁଁ ଆମେ କହିଦେଲି। ରଘୁବାବୁ ସଞ୍ଚୟ କଲେ 1000 ଟଙ୍କା। ତାପରେ ଆମର ବ୍ୟୟ ବାହାର କରିବା। କେତେ ମାସିକୁ ଆମର ବ୍ୟୟ କେତେ ହେଇଛି? ଆମର ଆୟ ହେଲା କେତେ? ରଘୁବାବୁର ଆୟ ହେଲା, ରଘୁବାବୁଙ୍କର ଆୟ ହେଲା 5000 ଟଙ୍କା। ଆମେ ସଞ୍ଚୟ କଲା ରଘୁବାବୁ କେତେ? ସଞ୍ଚୟ କଲେ ସମାନ କେତେ ଟଙ୍କା? 20% ହେଲେ ଆମର 1000 ଟଙ୍କା। ତାପରେ ଆମେ ବ୍ୟୟ କଲେ କେତେ? ବ୍ୟୟ ରଘୁବାବୁ କଲେ କେତେ? ବ୍ୟୟର ପରିମାଣ ସମାନ ଆୟ ଫେଡ଼ାଣ ସଞ୍ଚୟ। ଆୟ ହେଲା 5000, ଫେଡ଼ାଣ 1000 ଟଙ୍କା। ହେଲା ଆମର କେତେ ନା ବ୍ୟୟ ହେଲା 4000 ଟଙ୍କା। ଅତଏବ ତାଙ୍କର, ରଘୁବାବୁଙ୍କର ମାସକୁ ବ୍ୟୟ ହେଲା, ମାସିକ ବ୍ୟୟର ପରିମାଣ କେତେ ଟଙ୍କା? 4000 ଟଙ୍କା। ଏଇଭଳି ଆମେ ଅଲଗା ସବୁର ବହୁତ ବହୁତ ଟଙ୍କାର ପରସେଣ୍ଟ ବାହାର କରିକିରି ଆୟ ବ୍ୟୟର କରିପାରିବା।